ଦିନେ ଦ୍ୱିପହରେ 2ଟା ବେଳ ଟାଇମ୍ ଗଲି ବାଟ 3 କିଲୋ ଦ୍ୱିପହରେ ଗଲି ଟାଙ୍ଗିଟା ଦେଖିଲା ବେଳକୁ ଗୋଟା ମଝିରେ ଆମ୍ବ ଗଛ ଅଛି ଟାଙ୍ଗି ମଝିରେ ସେ ଆମ୍ବ ଗଛରେ ଗୋଟେ ଚପା ଗଛ ମୁଣ୍ଡ ଓଳିଛି କିନ୍ତୁ ହାତ ଗୋଡ଼ ନାହିଁ ଦେଖୁନି ସେ ମୁଣ୍ଡଟା ଏଡ଼େ ଏଡ଼େ ଆଖି ବଡ଼ ବଡ଼ ନାକ ଆଉ ଚୁଟି କୁଚକୁଚିଆ ଚୁଟି ସିଏ ଆମ୍ବ ଗଛରେ ଓହଳିଲା ପରେ ମୋତେ ଦେଖାଯାଉଛି ସିଏ ହାତ ଗୋଡ଼ କିଛି ଦେଖୁନି ମୁଁ ସେ ତାକୁ ଅନେଇଛି ସେ ମୋତେ ଅନେଇଛି ଅନେଇ ଯାଉଛି ସିଏ ଯେମିତି ଲୁଚିଲା ଖଣ୍ଡେ ବାଟ ଗଲାବେଳକୁ ଗୋଟେ ବୁଢ଼ା ପିନ୍ଧିଛି ଖୋର୍ଦ୍ଧାମିଲି ଗାମୁଛା ମଇଳା ଗାମୁଛା ଖଣ୍ଡିଏ ପିନ୍ଧିଛି ଆଉ କିଛି ନାହିଁ ସେ ଆସି ମୋରି ଆଗ ସେମାନେ ବସିଲା ମୁଁ ଆଉ ତାକୁ କିଛି କହିଲିନି ମୁଁ ପଳେଇଲି ଯିବା ପଛରେ ପୁଣି ନୌଟାଣି ଆଇଲା ବେଳକୁ 4ଟା ଖଣ୍ଡେ ହେଇଯିବଣି ନୌଟାଣି ଆସିଲା ବେଳକୁ ଆଉ ସେ ଗଛରେ କେହି ଆଉ ନାହିଁ ସେ ମୁଣ୍ଡ ନାହିଁ କି ଆଉ କିଛି ନାହିଁ ଇଏ ବୁଢ଼ା ବି ନାହିଁ କାହାକୁ ଆଉ ଦେଖିଲିନି ଏଇପରି ଭାବରେ ଆସିଲି ଆଉ ଘରକୁ ଘରେ ଆସିକିରି କହିଲି ଏମିତି ଦୃଶ୍ୟ ଦେଖିଲି।